नमस्कार अर्ग सबनेट को स्वागत करुछु अधरी प्रथमे हेडलाइंस पंचभूतरे लीन हेला तपु मिश्रंक पार्थिव शरीर सत्यनगर श्मशान शेषकृत्य संपन्न 28 दिनर संग्राम परे कोरोना युद्ध रे हारिगले दुई दशंधि धरी ओडिशा इंडस्ट्री को देछंती अनेक अभुलाकित शोक व्यक्त कले विशिष्ट व्यक्तित्व ओ फैंस राज्य में 24 घंटे 3577 पॉजिटिव खोर्धारु सर्वाधिक 571 नुआ केस पुणी 40 जीवन नेला भाइरस 3590 पहुंचला मोट मृत्यु संख्या सेपटे देश में ह्रास पाउछि आक्रांतों संख्या कटक कॉलेज छक विभत्स कांड दुकान बारंडे सोइथिबा व्यक्ति को हत्या जड़े महिला गुरुतर मर्डर पछरे आहतों स्वामी संपृक्ति सदेह मालगोदाम पुलिस छानबीन आज सेवायतों कोविड टेस्ट स्नान यात्रा में सामिल सेवायतों परीक्षा जून 24 महाप्रभु देवस्नान पूर्णिमा सेपटे आज श्रीमंदिर में श्रीजीव राजेन्द्राभिषेक नीति राज्य में अन्य स्थान में भक्त शून्य रथयात्रा दाबी रास्ता को ओह्लैले जगन्नाथ प्रेमी गत वर्ष कोरोना कारण कही पूरी घोषयात्रा न कराइबाकु योजना करथिले राज्य सरकार सुप्रीम कोर्ट का निर्देश पर बिना भक्त गड़ा रथ जम्मू काश्मीर को नहीं महामंथन दूर हो पारे राजनैतिकता अस्थिरता सबु पार्टी को मीटिंग पर निमंत्रण 24 जून में प्रधानमंत्री डाकिछन्ते सर्वदलीय बैठक संपूर्ण खबर को पंचभूत लीन हेले सुनामधन्य गायिका तपु मिश्र एवं पार्थिव शरीर पंचभूत लीन हो गतर चिकित्साधीन अवस्था मृत्यु होता आज सत्यनगर स्थित श्मशान में तपु मिश्र शेषकृत संपन्न हो दीर्घ 28 दिन धरी हस्पिटाल चिकित्सित होगा शेष निश्वास त्याग कर तपु कोरोन आक्रांत हो हस्पिटाल भर्ती होते और फुसफुस संक्रमण घटे स्वास्थ्यावस्था संकटापन्न होता शनिवार राति परलोक घटी ओडिशार जड़े जनाशुना कंठशिल्पी वियोगे शोकर छाय खेली जा एबी तो मत विश्वास होनी कि पपू दीदी आम भितर ना बहुत ही कष्ट यहाँ भितर नवाक पड़ू सी बहुत ही भल समस्त मानने जहाँपाई मानने जी दुनिया को हसाए आज पूरा दुनिया तापाई कांदुची तो ये विश्वास होनी आने बहुत कथा कहीकि जाइला कि आसिले एमती करी तो दिस इज नॉट द राइट एज टू गो यहाँ एक्सेप्टेन्स हबनी यहाँ आम एक्सेप्ट प्रभु जगन्नाथ पाखे प्रार्थना करुच्छार रुंतु यहाँ गोटे बहुत बड़ लस ए क्षति अपूरणीय क्षति या तो पूरण कर पारे किंतु तपु मिश्र जगह कहीं नहीं पारे सबुदिन से चीर स्मरणीय रे कलाकार केवे मरे ना केवल तार बडीटा जाए सब से अमर हो कलाकार कंठशिल्पी थे बहुत भल मिले सहित पर्सनाली फैमिली सहित बहुत भल संपर्क हजबैंड सहित बहुत भल संपर्क तो ये जिन विश्वास करी होनी जे एम तो किसी घटीगला बोली मो पा विशेष शब्द नहीं कहवाई आस परवर्त खबर को कटक कलेज छक हत्याकांड रास्ता कड़े सोइथिबा व्यक्ति को विभत्स हत्या घटनास्थल में व्यक्ति मृत्यु होता बेले जड़े महिला गुरुतर आहत होती विलंबित राति घटना घटी घटनास्थल में पुलिस पहुंची शव व्यवच्छेद पठाई बेले गुरुतर महिला चिकित्सा एससीबी पठाई उभय श्रमिक श्रेणीर लोक होता बेले प्रतिदिन कलेज छक दुकान बारंडे रुहते तेज हत्याकांड में महिला स्वामी और आउ जड़े व्यक्ति सामिल थी डीसीपी सूचना देते से गिरफ्त करने तदंत कर मालगोदाम पुलिस मृतकों घर जगत सिंहपुर जिला राहमारे सूचना मिली सेपटे घटनास्थल में पुलिस पहुंची विभिन्न प्रमाण संग्रह कर
ଇମିଡ଼ିଏଟଲି ପୋଲିସ ଏଠି ପହଞ୍ଚିଲା। ପହଞ୍ଚିଲା ପରେ ଜଣାପଡ଼ିଲା କି ସେ ଯେଉଁ ପୁରୁଷ ଅଛି ସେ ଏଠି ସ୍ପଟରେ ଡେଥ୍ କରିଯାଇଛି। ମହିଳାକୁ ଇମିଡ଼ିଏଟଲି ସ୍ଥାନାନ୍ତର କରାଗଲା ଏସ୍ସିବିକୁ। ସେଠି ତାକୁ ଏବେ ବର୍ତ୍ତମାନ ସର୍ଜରୀ ଚାଲୁଛି। ମହିଳା ଯେଉଁ ଆମକୁ କହିଲା କି ଦୁଇ ଜଣ ଲୋକ ଯେଉଁ ଭିତରେ ତାର ସ୍ୱାମୀ ଅର୍ ଆଉ ଜଣେ ଲୋକ ଆସିକି ଆସଲ୍ଟ କରିଛନ୍ତି। ସେ ଏଠି ତା ସାଙ୍ଗରେ ରହୁଥିଲା, ତାର ହଜବେଣ୍ଡ ସାଙ୍ଗରେ ଝଗଡ଼ା ହେଇକି ସେ ଘରେ ଛାଡ଼ିକି ଆସିଯାଇଥିଲା। ସେମାନଙ୍କୁ ମଧ୍ୟ ଆମେ ଖୋଜୁଛୁ ଅର୍ ବାକି ଇନ୍ଭେଷ୍ଟିଗେସନ୍ ଆମର ଚଳୁଛି। ସାଇଣ୍ଟିଫିକ୍ ଟିମ୍କୁ ବି ଡାକା ହେଇଛି, ସେମାନେ ଆସିକି ସବୁ ଏଭିଡେନ୍ସକୁ କଲେକ୍ସନ୍ କରିବେ। ରାଜ୍ୟରେ 24 ଘଣ୍ଟାରେ 3577 ପଜିଟିଭ, ଖୋର୍ଦ୍ଧାରୁ ସର୍ବାଧିକ 571 ନୂଆ କେସ। ସେପଟେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍, ପୁଣି 40 ଜୀବନ ନେଲା ଭାଇରସ। ଏହାକୁ ମିଶାଇ ଓଡ଼ିଶାରେ 3590 ପହଞ୍ଚିଲା ମୋଟ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ କଟକ ଓ ବରଗଡ଼ରୁ 5 ଜଣଙ୍କର ଜୀବନ ନେଇଛି ଭାଇରସ। ସମ୍ବଲପୁର, ମୟୂରଭଞ୍ଜ, କୋରାପୁଟରୁ ମଧ୍ୟ 4 ଜଣ ଲେଖାଏଁ ମୃତ୍ୟୁ କରିଛନ୍ତି। ଅନ୍ୟ ଜିଲ୍ଲାଙ୍କ ମଧ୍ୟରେ କଟକରୁ 407, ଯାଜପୁରରୁ 337, ପୁରୀରୁ 237 ଏବଂ ବାଲେଶ୍ୱରରୁ 205 ପଜିଟିଭ୍ ଅଛନ୍ତି। ଅକ୍ଟୋବର ସୁଦ୍ଧା ଭାରତକୁ ଆସିପାରେ କରୋନାର ତୃତୀୟ ଲହର, ଏନେଇ ସତର୍କ ରହିବାକୁ ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। 40 ଜଣ ବିଶେଷଜ୍ଞ, ଡକ୍ଟର, ବୈଜ୍ଞାନିକ, ପ୍ରଫେସରଙ୍କୁ ନେଇ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ 85% ବା 21ରୁ 24 ଜଣ ଅକ୍ଟୋବର ସୁଦ୍ଧା ତୃତୀୟ ଲହର ଆସିବ ବୋଲି ସଙ୍କେତ ଦେଇଛନ୍ତି। ସେହିପରି 3 ଜଣ ଅଗଷ୍ଟ ଏବଂ 12 ଜଣ ସେପ୍ଟେମ୍ବରରେ ତୃତୀୟ ଲହର ଆସିବା ନେଇ ଚେତାଇ ଦେଇଛନ୍ତି। ଅନ୍ୟ 3 ଜଣ ବିଶେଷଜ୍ଞ ନଭେମ୍ବରରୁ ଫେବୃଆରୀ ମଧ୍ୟରେ ତୃତୀୟ ଲହର ଆସିବାର ପୂର୍ବାନୁମାନ କରିଛନ୍ତି। ତେବେ ତୃତୀୟ ଲହର ନିୟନ୍ତ୍ରିତ ରହିବ ବୋଲି କହିଛନ୍ତି ଅଲ୍ ଇଣ୍ଡିଆ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଦେଶରେ ବ୍ୟାପକ ଟିକାକରଣ ଯୋଗୁଁ ସଂକ୍ରମଣ ହାର କମ୍ ରହିବ। ଦ୍ୱିତୀୟ ଲହର ସଂକ୍ରମଣରେ ଲୋକଙ୍କଠାରେ ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥିବା କହିଛନ୍ତି ରଣଦୀପ। ତେବେ ବିଶେଷଜ୍ଞଙ୍କ ସର୍ଭେ ଅନୁଯାୟୀ ଆଉ ବର୍ଷେ ଯାଏ ମହାମାରୀର ପ୍ରଭାବ ରହିବ। ଜୁନ୍ 24ରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା, ଏଥିପାଇଁ ଆଜିଠାରୁ ସେବାୟତମାନଙ୍କର ହେବ କୋଭିଡ୍ ଟେଷ୍ଟ। ବଡ଼ଦାଣ୍ଡରେ ଥିବା ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ସେବାୟତମାନଙ୍କର ସ୍ୱାବ୍ ଟେଷ୍ଟ କରାଯିବ। ଜୁନ୍ 22 ତାରିଖ ଯାଏ ସକାଳ 9ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ସ୍ୱାବ୍ ଟେଷ୍ଟ କରାଯିବ। ସେବାୟତଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏନେଇ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେବଳ ପୁରୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଭକ୍ତଶୂନ୍ୟ ରଥଯାତ୍ରା ପାଇଁ ଜୋର ଧରିଲାଣି ଦାବି। କରୋନା କଟକଣା ଭିତରେ ଅନ୍ୟ ସ୍ଥାନରେ ରଥଯାତ୍ରା କରିବାକୁ ରାସ୍ତାକୁ ଓହ୍ଲାଇଲେଣି ମହାପ୍ରଭୁଙ୍କ ଭକ୍ତ। ତେବେ ଗତବର୍ଷ କରୋନା ଯୋଗୁଁ ପୁରୀରେ ବି ରଥଯାତ୍ରା କରିବାକୁ ଚାହିଁନଥିଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ହୋଇଥିଲା ଭକ୍ତଶୂନ୍ୟ ରଥଯାତ୍ରା। ପୁରୀ ସହ ଅନ୍ୟ ସ୍ଥାନରେ ବି ବଜାୟ ରହୁ ପରମ୍ପରା, ରଥାରୂଢ଼ ହୁଅନ୍ତୁ ମହାପ୍ରଭୁ। ରଣପୁର, କେନ୍ଦ୍ରାପଡ଼ା, ବାରିପଦା, ନୀଳଗିରି, କୋରାପୁଟ ସବୁଠି ଭକ୍ତଶୂନ୍ୟ ରଥଯାତ୍ରା ପାଇଁ ଜୋର ଧରିଲାଣି ଦାବି, ରାସ୍ତାକୁ ଓହ୍ଲାଇଲେଣି ଭକ୍ତ। ଏ ଚିତ୍ର ନୀଳଗିରିର, ଦୀପଜାଳି ପ୍ରତିଭା ଜଣାଉଛନ୍ତି ଭକ୍ତ। ଏ ଚିତ୍ର ବାରିପଦାର, ଶଙ୍ଖ ଘଣ୍ଟ ବଜାଇ ଭକ୍ତ ଦାବି କରୁଛି କଟକଣା ଭିତରେ ପରମ୍ପରା ବଜାୟ ରହୁ। ରୀତିନୀତି ଭିତରେ ପୁରୀ ବାହାରେ ବି ଗଡ଼ୁ ମହାପ୍ରଭୁଙ୍କ ରଥ। ଏ କେନ୍ଦ୍ରାପଡ଼ା ରଥଯାତ୍ରାକୁ
କଳା ପାହାଡ଼ ବନ୍ଦ କରିପାରିନଥିଲା। କେନ୍ଦ୍ରାପଡ଼ା ରଥଯାତ୍ରାକୁ ମୋଗଲ ବନ୍ଦ କରିନି, ପଠାଣ ବନ୍ଦ କରିନି, କେନ୍ଦ୍ରାପଡ଼ା ରଥଯାତ୍ରାକୁ ଇଂରେଜ ମଧ୍ୟ ବନ୍ଦ କରିପାରିନି। ଏ ମୂର୍ଖ ସରକାର ଯେଉଁ ବନ୍ଦ କରିବା ପାଇଁ ପ୍ରୟାସ କରିଛି ତା ପରିଣାମ ଆଗକୁ ଭୋଗିବ। ନୀଳଗିରିବାସୀଙ୍କ ତରଫରୁ ଆମେ ମଧ୍ୟ ହାତ ଯୋଡ଼ି ଅନୁରୋଧ କରୁଛୁ, ଏହାକୁ ପୁନର୍ବିଚାର କରାଯାଉ ଏବଂ ନୀଳଗିରି ରଥଯାତ୍ରା ପାଇଁ ଅନୁମତି ଦିଆଯାଉ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ। ଗତବର୍ଷ ପ୍ରଥମ ଲହରରେ କରୋନା ସଂକ୍ରମଣ ଯୋଗୁଁ ରାଜ୍ୟର କେଉଁଠି ବି ରଥଯାତ୍ରା କରିବାକୁ ଚାହୁଁନଥିଲେ ରାଜ୍ୟ ସରକାର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରିବା ପାଇଁ ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ। ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କାମ ଚାଲିଥିଲା, ହେଲେ ସ୍ପଷ୍ଟ ହୋଇନଥିଲା ରଥଯାତ୍ରା ହେବ କି ନାହିଁ। ରଥଯାତ୍ରାର ଦିନକ ପୂର୍ବରୁ ଆସିଥିଲା ସୁପ୍ରିମ ରାୟ। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। କେବଳ ପୁରୀରେ ରଥଯାତ୍ରା କରିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ହେଲେ ସରକାରଙ୍କ ପକ୍ଷରୁ କରାଯାଇଥିବା ସତ୍ୟପାଠରେ କୁହାଯାଇଥିଲା ରଥଯାତ୍ରା କଲେ ପୁରୀ ବଡ଼ଦାଣ୍ଡରେ ପାଖାପାଖି 10 ଲକ୍ଷ ଭକ୍ତଙ୍କ ସମାଗମ ହେବ, କିନ୍ତୁ ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଯୁକ୍ତିଯୁକ୍ତ ତର୍କ ଉପସ୍ଥାପନ କରାଯାଇପାରିନଥିଲା। ରଥଯାତ୍ରା ସପକ୍ଷବାଦୀଙ୍କ ଯୁକ୍ତିକୁ ଗ୍ରହଣ କରିଥିଲେ ସୁପ୍ରିମକୋର୍ଟ। ରଥଯାତ୍ରା ବନ୍ଦ ପାଇଁ ସରକାରୀ ସ୍ତରରେ ହୋଇଥିବା ଉଦ୍ୟମ ପଣ୍ଡ ହେଲା ବୋଲି ଚର୍ଚ୍ଚା ହେଲା। ଏ ବର୍ଷ ପରି ଗତ ବର୍ଷ ବି ରଥଯାତ୍ରା ସପକ୍ଷରେ ରାସ୍ତାକୁ ଓହ୍ଲାଇଥିଲେ ଭକ୍ତ, ଭାରି ପଡ଼ିଥିଲା ଭକ୍ତଙ୍କ ଯୁକ୍ତି, ଶେଷରେ ବଡ଼ଦାଣ୍ଡରେ ଗଡ଼ିଥିଲା ବଡ଼ ଠାକୁରଙ୍କ ରଥ। ତେବେ ବିଭିନ୍ନ ସ୍ଥାନରେ କଟକଣା ଭିତରେ ଭକ୍ତ ଶୂନ୍ୟ ରଥଯାତ୍ରା ପାଇଁ ଲୋକେ ଦାବି କରୁଥିବା ବେଳେ ଲୋକଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି ରାଜନୈତିକ ବ୍ୟକ୍ତି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି କେନ୍ଦ୍ରାପଡ଼ା ସହ ଅନ୍ୟ ସ୍ଥାନରେ ବି ସରକାର ରଥଯାତ୍ରା ପାଇଁ ବିକଳ୍ପ ବ୍ୟବସ୍ଥା କରନ୍ତୁ। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ମଧ୍ୟ କଟକଣା ଭିତରେ ରଥଯାତ୍ରା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ବିଜେଡି କିନ୍ତୁ ପ୍ରଶ୍ନ କରିଛି ଅନ୍ୟ ସ୍ଥାନରେ ରଥଯାତ୍ରା ଯୋଗୁଁ ସଂକ୍ରମଣ ବଢ଼ିଲେ ଦାୟୀ କିଏ ରହିବ। ତୁଳସୀ କ୍ଷେତ୍ର ଶ୍ରୀକ୍ଷେତ୍ରର ସମ୍ପର୍କ 1700 ଖ୍ରୀଷ୍ଟାବ୍ଦ ସମୟ, ମୋର ସେଇଥିପାଇଁ ଦାବି ହେଉଛି, ଏଥିପାଇଁ ମାମଲା ବି ହାଇକୋର୍ଟକୁ ଯାଇଛି। ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଶିରୋଧାର୍ଯ୍ୟ ହେବ, କିନ୍ତୁ ସରକାର ଏକ ବିକଳ୍ପ ନିଷ୍ପତ୍ତି ଏଥିପାଇଁ ବାଛିବା ପାଇଁ ମୋର ସରକାରଙ୍କୁ ନିବେଦନ। ଆମେ ନିବେଦନ କରିବାକୁ ଚାହୁଁ, ଏବେ ବି ସମୟ ଅଛି, ସରକାର ଚାହିଁଲେ କରିପାରିବେ। ଭୟଟା କ'ଣ? କରୋନାର ଭୟ, ସଂକ୍ରମଣର ଭୟ। ସଂକ୍ରମଣ କାହିଁକି ହେବ? ଆମେ ବା କରୋନା ନିୟମ ଅନୁପାଳନ କରି କରିବା। ସାରା ରାଜ୍ୟରେ ରଥଯାତ୍ରା କରିବାରେ ଯେଉଁ ଅସୁବିଧା ରହିଛି, ଯେଉଁଠି ଗ୍ୟାଦରିଂ ହେବ, ଯଦି କୋଭିଡ୍ କାହାକୁ ହେଲା, ସେଥିପାଇଁ ଦାୟୀ କିଏ ହେବ? ଗତବର୍ଷ ବି ସଂକ୍ରମଣ ବଢ଼ିବ ବୋଲି କହି ପୁରୀରେ ରଥଯାତ୍ରା ନ କରିବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ ରାଜ୍ୟ ସରକାର। ତେବେ ଏଥର ପୁରୀରେ ଭକ୍ତଶୂନ୍ୟ ରଥଯାତ୍ରାକୁ ଅନୁମତି ମିଳିଥିଲେ ବି ଅନ୍ୟ ସ୍ଥାନରେ ଅନୁମତି ନ ମିଳିବାରୁ ବଢ଼ୁଛି ପ୍ରତିବାଦର ସ୍ୱର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ରାଜେନ୍ଦ୍ର ଅଭିଷେକ ନୀତି ସନ୍ଧ୍ୟା ଧୂପ ନୀତି ଶେଷ ହେବା ପରେ ଆଜ୍ଞାମାଳ ପାଇ ମଦନ ମୋହନ ଖଟ ଉପରକୁ ବିଜେ କରିଥାନ୍ତି। ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଜଗନ୍ମୋହନ ଭିତର ଅନ୍ଧାର କରାଯାଇଥାଏ। ମହାପ୍ରଭୁଙ୍କ ଆଲୋଟ ଲାଗି ନୀତି ସରିବା ପରେ ଡଗର ଆସି ମଦନ ମୋହନଙ୍କ ନିକଟରେ ରୁକ୍ମିଣୀ ବିବାହ ପ୍ରସ୍ତାବ ଜଣାଇବେ। ଏହାପରେ ମହାପ୍ରଭୁଙ୍କ ରାଜେନ୍ଦ୍ର ଅଭିଷେକ ନୀତି ସରି ସୁସଜ୍ଜିତ ରଥରେ ମଦନ ମୋହନ ଘଣ୍ଟ, ଛତା, କାହାଳି ଓ ପଟୁଆର ମଧ୍ୟରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବେ। ଆସନ୍ତାକାଲି 11 ତିଥିରେ ମହାପ୍ରଭୁଙ୍କ ରୁକ୍ମିଣୀ ବିବାହ ଉତ୍ସବ ବିଧି ଅନୁସାରେ ପାଳନ କରାଯିବ। ଆଗକୁ ରହିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ହେଲେ ଏହି ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଜମ୍ମୁ କାଶ୍ମୀର ସମସ୍ତ ରାଜନୈତିକ ଦଳ ନେତାଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁନ୍ 24 ତାରିଖରେ ଏହି ବୈଠକ ଅନୁଷ୍ଠିତ ହେବ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଜାରି ରହିଥିବା ରାଜନୈତିକ ଅସ୍ଥିରତା ଏବେ ଦୂର ହେବା ନେଇ ଆଶା ସଞ୍ଚାର ହୋଇଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ 24 ତାରିଖରେ ଯେଉଁ ବୈଠକ ବସିବାକୁ ଯାଉଛି, ବିଶେଷ କରି ଜମ୍ମୁ କାଶ୍ମୀରର ଅନେକ ରାଜନୈତିକ ଦଳର ଯେଉଁମାନେ ନେତା ରହିଛନ୍ତି ସମସ୍ତେ ସାମିଲ ହେବେ, କ'ଣ ଆଶା କରାଯାଉଛି ଯେ ଏହି ବୈଠକରେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଏବଂ କ'ଣ ନିଷ୍କର୍ଷ ବାହାରିବ, କ'ଣ ଆଶା କରାଯାଉଛି? ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ 2019 ମସିହାରେ ଯେ ଜମ୍ମୁ କାଶ୍ମୀରକୁ ସେତେବେଳେ ଆପଣଙ୍କର ତାକୁ ତାଙ୍କୁ ସେ ସମୟରେ ତାଙ୍କୁ ତାଙ୍କର ଷ୍ଟେଟହୁଡ୍ ବା ତାଙ୍କର ଯେଉଁ ରାଜ୍ୟ ମାନ୍ୟତା ଥିଲା ତାକୁ ପ୍ରତ୍ୟାହାର କରିନେଇକି କେନ୍ଦ୍ର ଶାସିତ ଅଞ୍ଚଳ ରୂପେ ଘୋଷଣା କରାଯାଇଥିଲା। ଏବଂ ସେତେବେଳେ ଆଶା କରାଯାଉଥିଲା ଯେ ଜମ୍ମୁ କାଶ୍ମୀରରେ ଯେଉଁ ବିଚ୍ଛିନ୍ନତାବାଦୀ ରହୁଛନ୍ତି ସେଠି ସେମାନଙ୍କୁ
ସେଠିକାର କିଛି ବଡ଼ ନେତାମାନେ ତାଙ୍କୁ ସହାୟତା ପ୍ରଦାନ କରୁଛନ୍ତି ଏବଂ ସେଠି ଜନସାଧାରଣଙ୍କର ଯେଉଁଭଳି ଭାବରେ ଶାନ୍ତିରେ ରହିବା କଥା ରହିପାରୁ ନାହାନ୍ତି ଏବଂ ସେତେବେଳେ ସେ ନେଇକରି ଏଭଳି ଅନେକ କିଛି ଭାବନାକୁ ନେଇକି ଜାମ୍ମୁ କାଶ୍ମୀରକୁ ସେତେବେଳେ ତାକୁ ବିଭାଜନ କରିଦିଆଯାଇଥିଲା ଏବଂ ତାଙ୍କର ଷ୍ଟେଟ୍ ହୁଡ୍ ବା ରାଜ୍ୟ ମାନ୍ୟତାକୁ ପ୍ରତ୍ୟାହାର କରିନିଆଯାଇଥିଲା। ବର୍ତ୍ତମାନ ଯାହା ଜଣାପଡୁଛି କେନ୍ଦ୍ର ସରକାର ପୁଣି ଥରେ ଜାମ୍ମୁ କାଶ୍ମୀରର ତା ସେ ଷ୍ଟେଟ୍ ହୁଡ୍କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଫେରେଇ ଦେବା ପାଇଁ ଚାହୁଁଛନ୍ତି ଏବଂ କୋଉ ରୂପରେଖରେ ଫେରେଇବେ ଏବଂ ସେଠି ଶାସନ ବ୍ୟବସ୍ଥା କଣ ରହିବ, ଦିଲ୍ଲୀ ଭଳି ରହିବ? ଯେମିତି ଆମେ ଦେଖିଛେ ଦିଲ୍ଲୀରେ ଆପଣଙ୍କର ଦିଲ୍ଲୀ ଗୋଟେ ଆପଣଙ୍କର ଷ୍ଟେଟ୍ ହୁଡ୍ ପାଇଛି, ପ୍ରଥମେ ସେ କେନ୍ଦ୍ର ଶାସିତ ଅଞ୍ଚଳ ଥିଲା, ତାପରେ ତାଙ୍କୁ ରାଜ୍ୟ ମର୍ଯ୍ୟାଦା ପ୍ରଦାନ କରାଗଲା, କିନ୍ତୁ ଆମେ ସେଠି ଦେଖୁଛେ ଜଣେ ଲେଫ୍ଟନାଣ୍ଟ ଜେନେରାଲ ରହିଛନ୍ତି ଯିଏକି ଦିଲ୍ଲୀର ଫାଇନାଲ ଡିସିସନ ହିଁ ନିଅନ୍ତି। ସେଇଭଳି ଆପଣଙ୍କର ଜାମ୍ମୁ କାଶ୍ମୀରରେ ଆପଣ ଦେଖିବେ ଜାମ୍ମୁ କାଶ୍ମୀରକୁ ୟୁନିୟନ ଲଦାଖକୁ ୟୁନିୟନ ଟେରିଟୋରିର ମର୍ଯ୍ୟାଦା ଦିଆଯାଇଛି, ତାଙ୍କର ଷ୍ଟେଟ୍ ହୁଡ୍ ପ୍ରତ୍ୟାବର୍ତ୍ତନ କରାଯାଇକରି ବର୍ତ୍ତମାନ ଦିଲ୍ଲୀ ଢାଞ୍ଚାରେ ସେଠି ଶାସନ ଚାଲିବ ଯେ ରାଜ୍ୟ ପାହ୍ୟା ମର୍ଯ୍ୟାଦା ରହିବ କିନ୍ତୁ ଜଣେ ଲେଫ୍ଟନାଣ୍ଟ ଜେନେରାଲ ରହିବେ, ସେଇଟା ରହିବ କି କଣ ରୂପରେଖ ହେବ ଏ ନେଇକରି ଜାମ୍ମୁ କାଶ୍ମୀରର ଯେଉଁ ରାଜନୈତିକ ଦଳ ଅଛନ୍ତି ସେ ରାଜନୈତିକ ଦଳର ନେତାମାନଙ୍କୁ ଡକାଯାଇଛି ତାଙ୍କ ସହିତ ବୈଠକ କରିବା ପାଇଁ ଏବଂ ସେ ବୈଠକରେ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀ ସମସ୍ତେ ରହିବେ ଏବଂ ସେ ନେଇକରି ବ୍ୟାପକ ବିଚାର ବିମର୍ଶ କରାଯିବ ଏବଂ ଜାମ୍ମୁ କାଶ୍ମୀରରେ କିଭଳି ଶାନ୍ତି ଫେରିବ, ସେଠି କିଛି ସମ୍ପ୍ରୀତି ଫେରିବ ସେ ନେଇକରି ବ୍ୟାପକ ବିଚାର ବିମର୍ଶ କରାଯିବ। ଟପ୍ ଲିଡର୍ସ ମାନଙ୍କୁ ସେ ତାଙ୍କୁ ଆମନ୍ତ୍ରଣ କରାଯାଇଛି ଏବଂ ଆମେ ଆଶା କରିବା ଯେ ଏଇ ଯେଉଁ ବୈଠକ ଡକାଯାଉଛି ସର୍ବଦଳୀୟ ବୈଠକ ଡକାଯାଉଛି ସେଠୁ କିଛି ନିଷ୍କର୍ଷ ବାହାରିବ ଏବଂ ଜାମ୍ମୁ କାଶ୍ମୀର ତାର ପୂର୍ବ ଯେଉଁ ଐତିହ୍ୟକୁ ପୁଣି ଫେରି ପାଇବ, ସେଠି ଶାନ୍ତି ପ୍ରତିଷ୍ଠା ହେବ। ଆଜ୍ଞା, କୋଉଠି ନା କୋଉଠି ଯେଉଁ ରାଜନୈତିକତା ଅସ୍ଥିରତା ଲାଗି ରହିଛି ତାହା ଦୂର ହେବା ନେଇ ଆଶା ସଞ୍ଚାର ହୋଇଛି। ବହୁତ ବହୁତ ଧନ୍ୟବାଦ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ସରିଛି, ବୁଲେଟିନ୍ କୋଇଠି ରଖୁଛୁ, ନମସ୍କାର।